ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କ ମୁଣ୍ଡ ଉପରେ ହେବ ପକ୍କା ଘର, ଏବେ କହୁଛନ୍ତି ସବସିଡ ମିଳିବ, ଋଣ ନେଇ ଘର ତିଆରି କର। ଆବାସ ଦେଇ ନପାରି ଲୋକଙ୍କୁ ଭଣ୍ଡାଇବାକୁ ନୂଆ ପ୍ଲାନ, ମୋ ଘର ଲଲିପପ୍‌କୁ ରାଜ୍ୟବାସୀଙ୍କ ପ୍ରତ୍ୟାଖ୍ୟାନ। ଭଦ୍ରକ ଗେଲପୁର ପଞ୍ଚାୟତ ଗୋପବନ୍ଧୁପୁର ଗାଁର ଚଞ୍ଚଳା ମଲ୍ଲିକଙ୍କ ମୁଣ୍ଡ ଗୁଞ୍ଜିବାର ଏହି ଏକମାତ୍ର ସାହାରାଟି କେତେବେଳେ ଯେ ମାଟିରେ ମିଶିଯିବ କହି ହେବନି। ଛପରରୁ ଛଣ ଉଡ଼ିଗଲାଣି, କାନ୍ଥରୁ ମାଟି ଖସି ପଡ଼ିଲାଣି, ସୂର୍ଯ୍ୟ ନ ଆସୁଣୁ ଘରେ ଖରା ପଡ଼ୁଛି। ଚଞ୍ଚଳା ବହୁତ ଆଶା ରଖିଥିଲେ ସରକାର ମାଗଣା ପକ୍କା ଘର ଖଣ୍ଡେ ଦେବେ। ଚାରି ପାଞ୍ଚ ବର୍ଷ ହେଲା ସରପଞ୍ଚଙ୍କଠୁ ଭିଡ଼ିଓ ଯାଏ ବହୁତ ଥର ଗୁହାରି କଲେଣି, କିନ୍ତୁ କେହି ଶୁଣିଲେନି। ଏବେ ସରକାରୀ ବାବୁ କହୁଛନ୍ତି ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ଋଣ ନେଇ ଘର ତିଆରି କର, ସବସିଡି ମିଳିବ। ବିଚାରି ଚଞ୍ଚଳା କରିବେ କ'ଣ? ଘର ଛପର ପାଇଁ ଯାହାର ସାଧ୍ୟ ନାହିଁ ସେ ଋଣ ନେଇ ଘର କଲେ ଶୁଝିବେ କେମିତି? ଘର ଭାଙ୍ଗି ତୁଟି ଗଲାଣି ତ, ପାଲ ପକେଇଲା ଛିଣ୍ଡି ମାଟି ଯାଉଛି, ଭଲ ମତ କରୁଛି। ଆଉ ମୋର ଗୋଟେ ଖଣ୍ଡେ ଘର ଦରକାର, ଆଉ ମୁଁ ଋଣ ଗଲେ ମୁଁ କେଉଁଠି ଶୁଝିବି? ବୁଢ଼ା ବୁଢ଼ୀ ଆମେ ପାରିବୁନି, ମୋତେ ଖଣ୍ଡେ ଘର ଦିଅ। ବୁଢ଼ା ବୁଢ଼ୀ ହେନୁ କେଉଁଠି ଆମର ପୁଅପତି ନାହାନ୍ତି, କିଏ ଶୁଝିବ? ସେହିପରି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚମ୍ପାପୁରର କୁନ୍ତି ଲୁହାଙ୍କ ଅବସ୍ଥା ବି ସମାନ। ତାଙ୍କର ଏ କୁଡ଼ିଆକୁ ଜରିପାଲ ସାହା, ସିଏ ବି ସରକାରଙ୍କଠୁ ଆଶା ବାନ୍ଧିଥିଲେ ପକ୍କା ଘର ଖଣ୍ଡେ ପାଇଁ, ତାହା ତ ମିଳିଲାନି। ଏବେ ମୋ ଘର ଯୋଜନାରେ ଋଣ କରି ଘର ତୋଳିବାକୁ କହୁଛନ୍ତି, ହେଲେ କୁନ୍ତିଙ୍କ କହିବା ହେଲା ସବସିଡି ନୁହେଁ, ମୋର ମାଗଣା ଘର ଦରକାର। ଆମେ ଘର ଘୁରା ପାଏ ନା, ଆମେ ଗରିବ ଦୁଃଖୀ ଲୋକ, ଆର୍ ତା ଇନ୍ଦିରା ଆବାସ ଘର ଗୁଡ଼ା କିଛି ନା ପାଇ ଜରି ଜୁଡ଼ା ଛାଇକି ରହିଛୁ। ଆର୍ ଘର ଆମକୁ ନାଇଁ ବି ମିଳିବାକେ, ଏପଟେ କୁନୁ ବି ନାଇଁ ଆମେ ଘର ଆମ ନାଁରେ। ମୋ ଘର ଯେନ୍ ଦେଉଛନ୍ ସେଟା ଲୁନ୍ ହିସାବରେ ଦେଉଛନ୍, ସେଟା ଆଜ୍ଞା ଲୁନ୍ ଆମେ ନାଇଁ କରୁ ଘର ହେନ୍ତାଟା। ଆମକୁ ସରକାର ଦେବା ଘର ଦରକାର। ହଁ, ହେଟା ଋଣ ତ ଶୁଝିମୁ ଆମେ, ଘର ଆଣିକି କାଣା ଲାଭ? ହେଟା ଆମେ କେନ ଋଣ ଶୁଝି ପାରମୁ ଯଦି ଋଣ ଆଣିମୁ ଆର ଘର ବନାମୁ? ବିଜେଡି ସରକାର ପ୍ରଥମେ କହିଥିଲେ 2019 ସୁଦ୍ଧା ରାଜ୍ୟର ସମସ୍ତଙ୍କ ମୁଣ୍ଡ ଉପରେ ହେବ ପକ୍କା ଘର, ତାହା ତ ହୋଇପାରିଲାନି। ଏବେ 2019 ଯାଇ 2024 ନିର୍ବାଚନ ଆସିବାକୁ ବସିଲାଣି, ତଥାପି 12,24,000 ଲୋକଙ୍କର ପକ୍କା ଘର ନାହିଁ। ତେଣୁ ନିଜ ଦୋଷ ଲୁଚାଇବାକୁ ବିଜେଡି ସରକାର ମୋ ଘର ଯୋଜନା ନାଁରେ ଧରାଇଦେଲେ ଲଲିପପ୍, ଯେଉଁଥିରେ ନୂଆ ଘର କିମ୍ବା ଘର ମରାମତି ପାଇଁ 3 ଲକ୍ଷ ଟଙ୍କା ଯାଇ ଋଣ ମିଳିବ। 10 ବର୍ଷ ଭିତରେ ଋଣ ଶୁଝିବେ ହିତାଧିକାରୀ, ଯେଉଁଥିରେ ରାଜ୍ୟ ସରକାର 40,000-70,000 ଟଙ୍କା ଯାଏ ସବସିଡି ଦେବେ। ହେଲେ ମାଗଣା ଦେବେ କହି ଏବେ ଋଣ ନାଁରେ ଲୋକଙ୍କୁ ଭୁଆ ବୁଲାଇବାର ପ୍ରୟାସ ଧରା ପଡ଼ିଯାଇଛି। ରାଜ୍ୟ ସାରା ଯୋଗ୍ୟ ହିତାଧିକାରୀ ବିଜେଡି ସରକାରଙ୍କ ଏ ମୋ ଘର ଲଲିପପ୍‌କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ସହ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।